ଥରେ ଦେଖନ୍ତୁ ଏହି ଭଦ୍ର ବ୍ୟକ୍ତିଙ୍କୁ ଆଉ ତାଙ୍କ ପିଲାଳିଆମୀକୁ, କିପରି ଶୋଇଥିବା ସିଂହ ମୁଣ୍ଡରେ ହାତ ମାରୁଛନ୍ତି। ସତେ ଯେମିତି ସେ ଭାବୁଛନ୍ତି, ଇଏ ସିଂହ ନୁହଁ ତ ପୋଷା କୁକୁରଟିଏ। ସେ ଯେପରି ଭୁଲି ଯାଇଛନ୍ତି, ଇଏ ଜଙ୍ଗଲର ରାଜା, ଯାହାର ଗୋଟିଏ ଗର୍ଜନରେ ଥରି ଉଠନ୍ତି ଜୀବଜନ୍ତୁ। ମହାଶୟ ମଜାରେ ମଜାରେ କରୁଥିବା କାମ କେତେବେଳେ ତାଙ୍କ ପାଇଁ ସଜା ପାଲଟିଯିବ, ସେ କଥା ସେ ଚିନ୍ତା କରୁନାହାନ୍ତି। ଶାନ୍ତ ରହିଥିବା ସିଂହକୁ ରଗାଇବାର ପରିଣାମ ବୋଧହୁଏ ବାବୁଙ୍କୁ ଜଣା ନାହିଁ। ଦର୍ଶକ ବନ୍ଧୁ, ଆପଣ ଗୋଟିଏ ଢଗ ଶୁଣିଥିବେ, ନିଜ ଗୋଡ଼ରେ କୁରାଢ଼ି ମାରିବା, ଯାହା ଏ ମହାଶୟଙ୍କ ପାଇଁ ପୁରା ପ୍ରଯୁଜ୍ୟ। ଏ ଦୃଶ୍ୟ ଏକ ସିଂହ ସଫାରିର, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସାଧାରଣତଃ ଖୋଲା ଗାଡ଼ିରେ ବସି ସଫାରିରେ ବୁଲି ବିଭିନ୍ନ ବନ୍ୟଜନ୍ତୁଙ୍କୁ ଦେଖିଥାନ୍ତି ପର୍ଯ୍ୟଟକ, ଆଉ ଏହି ମୁହୂର୍ତ୍ତକୁ ନିଜ କ୍ୟାମେରାରେ ମଧ୍ୟ କଏଦ କରିଥାନ୍ତି। ତେବେ ଆପଣ ମଧ୍ୟ ସଫାରି ବୁଲିବାର ଅନୁଭବ କେବେ ନା କେବେ କରିଥିବେ, ହେଲେ ଏ ବ୍ୟକ୍ତିଙ୍କ ପରି ମୂର୍ଖାମି କରିବାକୁ କେବେ ଚେଷ୍ଟା କରିନଥିବେ। ଥରେ ଦେଖନ୍ତୁ ଏହି ଭିଡ଼ିଓ। ଖୋଲା ଗାଡ଼ିରେ ସଫାରି ବୁଲି ଯାଇଛନ୍ତି କିଛି ପର୍ଯ୍ୟଟକ। ଏହି ସମୟରେ ଗାଡ଼ି ଏକ ଶୋଇଥିବା ସିଂହ ପାଖରେ ଅଟକିଛି। ଗାଡ଼ି ଭିତରେ ରହି ପର୍ଯ୍ୟଟକମାନେ ସିଂହକୁ ଦେଖୁଥିଲେ ଏବଂ ଫଟୋ ଉଠାଉଥିଲେ। କିନ୍ତୁ ଠିକ୍ ଏହି ସମୟରେ ଏ ବାବୁ ଜଣକ ଗାଡ଼ି ଭିତରୁ ହାତ ବଢ଼ାଇ ସିଂହ ମୁଣ୍ଡରେ ହାତ ମାରିବାକୁ ଚେଷ୍ଟା କରିଥିଲେ, ତା ପୁଣି ଦୁଇ ଦୁଇ ଥର। ତେବେ ଏ ହରକତ ଦେଖି ଚୁପଚାପ ଶୋଇ ରହିଥିବା ସିଂହ ହଠାତ୍ ଚିଇଁକି ଉଠିଥିଲା। ତେବେ ସେ କିଛି କରିବା ପୂର୍ବରୁ ବ୍ୟକ୍ତି ଜଣକ ହାତକୁ ଗାଡ଼ି ଭିତରକୁ ନେଇଯାଇଥିଲେ। ସିଂହର ଏଭଳି ରିଆକ୍ସନ୍ ଦେଖି ଅନ୍ୟ ପର୍ଯ୍ୟଟକମାନେ ମଧ୍ୟ ଡରି ଯାଇଥିଲେ। ତେବେ ଏଠି ଚିନ୍ତା କରିବା କଥା, ଗାଡ଼ିଟି ଖୋଲା ଥିବା ହେତୁ ଯଦି ସିଂହଟି ରାଗିଯାଇ ପର୍ଯ୍ୟଟକଙ୍କୁ ଆକ୍ରମଣ କରିଥାନ୍ତା, ତେବେ ପରିସ୍ଥିତି କ'ଣ ହୋଇଥାନ୍ତା? ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଅପଲୋଡ଼ ହେବା ପରେ ଅନେକ ୟୁଜର୍ସ ପର୍ଯ୍ୟଟକଙ୍କ ଏଭଳି ଆଚରଣକୁ ନିନ୍ଦା କରିଛନ୍ତି। ତେବେ ଏ ନେଇ ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Bureau report, OTV.